କୋଟି କୋଟି ହିନ୍ଦୁ ଭକ୍ତଙ୍କ ଆସ୍ଥା, ବିଶ୍ୱାସ ଓ ଧାର୍ମିକ ପ୍ରାଣକେନ୍ଦ୍ର ହେଉଛି ତିରୁପତିରେ ଥିବା ଭେଙ୍କଟେଶ୍ୱର ମନ୍ଦିର। ଯଦି କେବେ ଆପଣ ତିରୁପତି ବାଲାଜୀଙ୍କ ଦର୍ଶନ କରିବାକୁ ଯାଇଥିବେ, ତେବେ ସେଠାରେ ନିଶ୍ଚିନ୍ତ ଭଗବାନଙ୍କ ନିକଟରେ ଲାଗି ହେଉଥିବା ଲଡୁକୁ ପ୍ରସାଦ ରୂପେ ଖାଇଥିବେ। ଏବେ ଏହି ଲଡୁକୁ ନେଇ ଚାଞ୍ଚଲ୍ୟକର ଖବର ଆସିଛି, ଯାହା କୋଟି କୋଟି ଭକ୍ତଙ୍କ ଭାବାବେଗକୁ କୁଠାରଘାତ କରିଛି। ଭଗବାନଙ୍କ ନିକଟରେ ଲାଗି ହେଉଥିବା ଲଡୁରେ ପଶୁ ଚର୍ବି ମିଶିଛି। ଗୋମାଂସ ଚର୍ବି, ଘୁଷୁରୀ ଚର୍ବି ଏବଂ ମାଛ ତେଲ ଲଡୁରେ ମିଶ୍ରଣ ହୋଇଛି। ଏପରି ସାଂଘାତିକ ଅଭିଯୋଗ ଆଣିଛନ୍ତି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ। ୱାଇଏସ୍ଆରସିପି ସରକାର ସମୟରେ ଏପରି ହେଉଥିବା ସେ ଅଭିଯୋଗ ଆଣିଛନ୍ତି। ଏହି ଖବର ପ୍ରସାରିତ ହେବା ପରେ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏପରି